ରଙ୍ଗାସୁର ଦେଖିଲି, ବହୁତ ଭଲ ଲାଗିଲା। ପ୍ରୋ ପିପୁଲ୍ ସିନେମା ଓଡ଼ିଶାରେ ବହୁତ କମ୍ ନିର୍ମାଣ ହେଉଛି। ଆମେ ତାମିଲ ସିନେମା ଏବଂ ଆମେ ବେସିକାଲି ସାଉଥ୍ ସିନେମାରେ ଏଇ ଟାଇପ୍ର ଫିଲ୍ମ ଦେଖୁଥିଲୁ। କିନ୍ତୁ ଓଡ଼ିଶାରେ 2-3 ବର୍ଷ ହେଲାଣି ଏ ଧାରା ପରିବର୍ତ୍ତିତ ହେଉଛି। ଆମେ ଗୋଟେ ନୂଆ ଧାରାର ସିନେମା ଦେଖିବା ପାଇଁ ସୁଯୋଗ ପାଉଛୁ। ଆଉ ଜନବାଦୀ ସିନେମା ବା ଜନ ଲୋକମାନଙ୍କୁ ନେଇକି ଯେଉଁ ସିନେମା ଥାଏ, ଆମେ ବହୁତ ପୁରୁଣା ସିନେମାରେ ଦେଖୁଥିଲୁ, ଯେମିତି କାବେରୀ, ସ୍ୱପ୍ନସାଗର, ସେଇ ସମୟରେ ସିନେମା ଯେମିତି ଥିଲା। ଏବେ ଏଇ ରଙ୍ଗାସୁର ଦେଖିଲା ପରେ ଆମେ ପୁଣି ଆସ୍ଥା ଓଡ଼ିଆ ସିନେମା ପ୍ରତି ଫେରୁଛି ଏବଂ ଆମେ ଭାବୁଛୁ ଯେ ଆମର ପାରମ୍ପରିକ ଯେଉଁ ଜୀବନବୋଧ ଅଛି, ଯେଉଁ ସଂସ୍କୃତି ଅଛି, କଳା ଅଛି, ତାକୁ ନେଇକି ଓଡ଼ିଆ ସିନେମା ତିଆରି କଲେ ପୁଣି ଯେଉଁମାନେ ମୁହଁ ଫେରାଇଛନ୍ତି, ଯେଉଁ ଓଡ଼ିଆ ଦର୍ଶକମାନେ, ସେମାନେ ପୁଣି ଫେରିବେ ଏବଂ ଏ ରଙ୍ଗାସୁର ଭଳି ଆହୁରି ଅଧିକରୁ ଅଧିକ ସିନେମା ତିଆରି ହେବା ଦରକାର ଏବଂ ଏଇଟା ହିଁ ଆମ ସିନେମା ଜଗତ ପାଇଁ ଶୁଭଙ୍କର। ଧନ୍ୟବାଦ। ଆଜ୍ଞା, କେତେକ ଲୋକନୃତ୍ୟ ଲୋପ ହେଇଯାଉଛି। ଏ ଦିଗରେ ସରକାରଙ୍କର କିଛି ପ୍ରଚେଷ୍ଟା ଦରକାର ନା ସାଧାରଣ ଲୋକ ନା ଏମିତି ଫିଲ୍ମ ଆକାରରେ କଲେ? ଦେଖନ୍ତୁ, ସରକାର କହିଲେ କିଏ? ସରକାର ଆମ ଭିତରେ, ଆମେ ହିଁ ସରକାର ତିଆରି କରୁଛୁ। ତେଣୁ ଲୋକମାନେ ଯେପର୍ଯ୍ୟନ୍ତ ସଚେତନ ହେଇନାହାନ୍ତି, ଲୋକମାନେ ଯେପର୍ଯ୍ୟନ୍ତ ନିଜସ୍ୱ ଉଦ୍ୟମରେ ପ୍ରୟାସ କରିନାହାନ୍ତି, ଉଦ୍ୟମ କରିନାହାନ୍ତି, ସେ ପର୍ଯ୍ୟନ୍ତ ସରକାର କିଛି କରିବେନି। ଆମମାନଙ୍କର ଦାବି, ଯେମିତି ଆମେ ନିଜ ନିଜର ସ୍ୱାର୍ଥ ପାଇଁ ରାସ୍ତାକୁ ଓହ୍ଲେଇ ଆସୁଛୁ, ସେମିତି ଆମର କଳା ସଂସ୍କୃତିର ସ୍ୱାର୍ଥ ପାଇଁ ମଧ୍ୟ ଆମେ ସମସ୍ତେ ସଚେତନ ହେବା ଦରକାର ଏବଂ ସରକାରଙ୍କୁ ଘେରିବା ଦରକାର, ଯାହାଫଳରେ ସରକାର ଯେଉଁ କାମ କରୁନାହାନ୍ତି ପରବର୍ତ୍ତୀ ସମୟରେ କରିବେ। ଏଥିରେ ସରକାରଙ୍କୁ ସବୁ କଥାରେ ଆମେ ଦାୟୀ କରିବା ଉଚିତ ନୁହେଁ, କାରଣ ସରକାର ଆମମାନଙ୍କୁ ନେଇକି ସରକାର। ଆମମାନେ ସଚେତନ ହେଲେ ସରକାର ସଚେତନ ହେବେ ଏବଂ ଯେଉଁ ହଜିଯାଉଥିବା, ଲୋପ ପାଇଯାଉଥିବା କଳା ପୁଣି ଥରେ ଫେରିବ। ଧନ୍ୟବାଦ।